भूली जा रे ताकू स्वार्थ पर सीए हृदय हीन हे मन मो मन रे मन मो मन। ଆପଣ ଉଦିତ ନାରାୟଣଙ୍କ କଥା କୁହନ୍ତୁ, କୁମାର ସାନୁଙ୍କ କଥା କୁହନ୍ତୁ, ଜାଭେଦ ଅଲିଙ୍କ କଥା କୁହନ୍ତୁ, ବହୁତ ଜଣ ଟପ୍ ମୋଷ୍ଟ ସିଙ୍ଗରଙ୍କ ସହିତ ଆପଣ କାମ ବି କରିଛନ୍ତି, ମାନେ କ'ଣ କହିବେ, ଚେଞ୍ଜେସ୍ କ'ଣ ଦେଖନ୍ତି ବହୁତ ଯଦି କମ୍ପେୟାର କରାଯାଏ? ଦେଖନ୍ତୁ, ମୁଁ ହନେଷ୍ଟଲି କହିବି, ଗୋଟେ ଓଡ଼ିଆ ପିଲା, ମୋର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ମୁଁ ଓଡ଼ିଆ ସଂସ୍କୃତି ଭିତରେ ଜଡ଼ିତ, କିନ୍ତୁ ଡିଫରେଣ୍ଟ କହିଲେ ଆପଣ ଯେଉଁଟା କହୁଛନ୍ତି ଏହା କହିଲେ, ଆମ ସିଙ୍ଗର ଚାହାନ୍ତି ଆମେ ଜଲ୍ଦି କେମିତି ଇଜିଲି କାମ କରି ଖସିଯିବୁ, ସେମାନେ ବାରମ୍ବାର ବାରମ୍ବାର ଭଲ ହେବା ପାଇଁ ସେମାନେ ଗୀତ ଗାଆନ୍ତି। ପୂର୍ବରୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ କେମିତି ଅବସ୍ଥାରେ ଆପଣ ଦେଖୁଥିଲେ, ଏବେ କେଉଁ ଲେବୁଲରେ ପହଞ୍ଚିଲାଣି, ଆଉ କ'ଣ ହେବା ଦରକାର, ମାନେ କ'ଣ ଚେଞ୍ଜେସ୍ ହେଲା ଆଉ ଟିକେ ଆଗକୁ ଯାଇପାରିବ? ସବୁ ମାର୍କେଟ ହେଇଗଲା, ଓପନ ହେଇଗଲା। ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ କଲି, ସେ ଗୋଟେ ୟୁଟ୍ୟୁବ ଚ୍ୟାନେଲ କଲା, ପୁରା ମାର୍କେଟ ବର୍ତ୍ତମାନ ଓପନ, ଯିଏ ଭଲ କାମ କରିବ ଲୋକ ତାକୁ ଗ୍ରହଣ କରିବେ। ଆଜିର ଅତିଥି ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଭାଇ। ଦେଖନ୍ତୁ, ମେ 11 ତାରିଖ ଗୁରୁବାର ସକାଳ 8:30।